ଏଇଛି ଆମ ଘରର ଗାର୍ଡ଼େନ୍। ଗାର୍ଡ଼େନ୍ ଘର ଆଗରେ ଫୁଲ ଗଛ, କୌଣସି କଣ୍ଟା ଫୁଲ ଗଛ ରଖେନି, କେବଳ ମନ୍ଦାର ଟଗର ରଖାହେଇଛି। ଏପଟେ ପଶ୍ଚିମ ପଟକୁ ମୁହଁ ହେଇକି ଗୁହାଳ ହେଇଛି। ଏପଟେ ଗୋଟେ ପୁରୁଣା ଘର ଅଛି, ଏଠି ବି ସେ ପୂର୍ବ ଦିଗକୁ ମୁହଁ। ଏଇଟା ଆମ ନୂଆ ଘର। ନୂଆ ଘର ପୂର୍ବ ଦିଗକୁ ହେଇଛି ତା ମୁହଁ। ବାସ୍ତୁ ହିସାବରେ ଘର କଲେ ଘରେ ଶାନ୍ତି ରହିବ, ଉନ୍ନତି ମଧ୍ୟ ହେବ। ପାହାଞ୍ଚଟା ଦେଖ ଗ୍ରେ କଲର୍ କରାହେଇଛି, ପାଉଁଶିଆ କଲର୍। କାହିଁକିନା ଆମ ଦୁଇ ଜଣଙ୍କୁ ପ୍ୟାରେଣ୍ଟସ୍ ଦୁଇ ଜଣଙ୍କୁ ଆମର କଳା ସୁଟ୍ ନୁହଁ। ଆମର ମୋ ଅଧିପତି ଗ୍ରହ ଶୁକ୍ର, ସେଥିପାଇଁ ସବୁ ଧଳାର ଫ୍ଲୋର୍। ସୋଫା ଆଣିଥିଲା ବ୍ଲୁ କଲର୍, ତାକୁ ମୁଁ ପିଙ୍କ କଲର୍ ପକେଇଛି। ଥାକରେ ବି ଏମିତି ପିଙ୍କ କଲର୍ କରାହେଇଛି। କିଚେନ୍ଟା ଦେଖ, ଦକ୍ଷିଣ ପୂର୍ବ ଦିଗରେ କିଚେନ୍ ହେଇଛି। ଏଇଟା ମାଷ୍ଟର ବେଡ଼ରୁମ୍। ଏଇଟା ଗୋଟେ ଡାଇନିଂ ହେଇଛି। ଏଇଟା ପୁଅ ରୁମ୍। ପୁଅ ଶୋଇଛି, ତକିଆ ଫକିଆ ସବୁ ଗୋଇଠା ତଳକୁ ପକେଇ ଦେଇଛି। ତାପରେ ଏଠି ଗୋଟେ ଅଛି ତା ରୁମ୍ରେ ଗୋଟେ, ତା ରୁମ୍ରେ ଗୋଟେ ଅଛି ବାଥରୁମ୍। ତାପରେ ଏଠି ଗୋଟେ ବାଥରୁମ୍। ପାହାଞ୍ଚ ଉପରକୁ ସେ ବି ସେଇ ପାଉଁଶିଆ କଲର୍ ପାହାଞ୍ଚ ରଖା ହେଇଛି। ଏଇଟା ହେଉଛି ଠାକୁର ଘର। ଠାକୁରର ବି ସେ ଧଳା ରଙ୍ଗ ରଖିଛି, କାହିଁକିନା ଆମକୁ ଧଳା ହିଁ ସୁଟ୍। ତାଙ୍କର ଅଧିପତି ଗ୍ରହ ବୃହସ୍ପତି, ମୋର ଶୁକ୍ର। ଏଠି ବାହାରେ ସିଢ଼ି ତଳେ ୱାସିଂ ମେସିନ୍ ସବୁ ଜିନିଷପତ୍ର ଥୁଆ ହେଇଯାଇଛି। ଏତିକି ହେଉଛି ଘର।